ଆପୋଲୋ ହସ୍ପିଟାଲରେ ପ୍ରାଚୀ ନାମକ ଝିଅର ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଯାଇଥିଲା ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ ଏବଂ ତାହା ମଧ୍ୟ ସାମ୍ନାକୁ ମାମଲା ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଝିଅଙ୍କୁ ବା ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିନାହିଁ ବୋଲି ଏହି ଦାବି ନେଇକି ଆଜି କଟକ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ନେଇକି ଆଜି ଏକ ପ୍ରତିବାଦ ସଭା ବା ବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ କରୁଛନ୍ତି। ସେମାନେ ହାତରେ କ୍ୟାଣ୍ଡେଲ ଧରିକି କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ ଆରମ୍ଭ କରିଥିଲେ ଏବଂ ଆରମ୍ଭ କରିକି ବର୍ତ୍ତମାନ ସେମାନେ କଟକ ଯେଉଁ ଶହୀଦ ପାର୍କ ରହିଛି, ଶହୀଦ ପାର୍କରେ ସେମାନେ ପ୍ରାଚୀର ବାପା ମାଆ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ କଟକ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ ଏଥିରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର କେବଳ ଗୋଟିଏ ନାରା ରହିଛି ଯେ ପରୀକୁ ନ୍ୟାୟ ଦିଆଯାଉ ଏବଂ ଯେଉଁ ଭୁବନେଶ୍ୱର ଘରୋଇ ହସ୍ପିଟାଲ ବା ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛନ୍ତି କଟକ ସହରର ସେମାନେ ମଧ୍ୟ ଦାବି କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏଠି ପ୍ରାଚୀ ବାପା ଅଛନ୍ତି, ସିଧାସଳଖ ତାଙ୍କଠୁ ଆମେ କଥା ହେବା। ଆଜ୍ଞା, ଯେଉଁ ବର୍ତ୍ତମାନ ଆପଣଙ୍କ ୟା ପୂର୍ବରୁ ମଧ୍ୟ ଆମେ ବି ମଧ୍ୟ ଖବର ପ୍ରସାରଣ କରୁଛୁ ଯେତେବେଳେ ଆପଣଙ୍କ ମାମଲା ହେଇଥିଲା ଭୁବନେଶ୍ୱରରେ, ତ ବର୍ତ୍ତମାନ କ'ଣ ରହିଛି, ନ୍ୟାୟ କେମିତି ମିଳିବ ଆଉ କେବେ ଆପଣ ଆଶା ରଖୁଛନ୍ତି ପ୍ରଶାସନ? ସାର୍ ଦେଖନ୍ତୁ, ମୁଁ ତ ସମସ୍ତଙ୍କ ପାଖକୁ ଚିଠି ଲେଖିଛି, ସମସ୍ତଙ୍କୁ ମେଲ୍ ଏବଂ ଟୁଇଟ୍ କରିଛି, କୌଣସି ଆଜ୍ଞା ମୋତେ ନ୍ୟାୟ ପାଇଲିନି। ବାଧ୍ୟ ହେଲି ଆମର କଟକ ଭାଇମାନେ ଯେଉଁ ସାମାଜିକ ସଂଗଠନ ଅଛନ୍ତି ତାଙ୍କୁ ମୋ ଦୁଃଖ ଜଣାଇଲି। ସିଏ ଆଜି ମୋ ପାଇଁ 40 ସଂଗଠନ ଠିଆ ହୋଇଛନ୍ତି, ତାଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ମୁଁ ସାର୍ ଆଜି ଯାଇଥିଲି ଭୁବନେଶ୍ୱର DCP ଅଫିସକୁ, ସାର୍ଙ୍କୁ ଦେଖା କରିକି ଆସିଛି। ସାର୍ ଶହୀଦନଗର ଥାନାଙ୍କୁ ଜଣାଇଛନ୍ତି ଯେ ତାଙ୍କ FIR କପି ଦେବା ପାଇଁ, ଆଉ ଏପର୍ଯ୍ୟନ୍ତ ମିଳିନି, କହିଲେ ଆମର ଆସିଲେ ଆମେ ଦେବୁ। କିନ୍ତୁ ଆଜ୍ଞା, ମୁଁ ଚାହୁଁଛି ଯେଉଁ ଆପୋଲୋ ହସ୍ପିଟାଲରେ ଯେଉଁ ପ୍ରକାର ମାନେ ଟ୍ରିଟମେଣ୍ଟ ପିଲାଙ୍କୁ ହଉ କି ସମସ୍ତଙ୍କୁ ଆଜ୍ଞା, କେବଳ ପଇସା ଲୋଭରେ କରୁଛନ୍ତି। ଆମ ପିଲାର ଦରକାର ନଥିଲା, ଆମେ ମନା କରିଛୁ, ତଥାପି ସେ କରିଛନ୍ତି, ତା ସହିତ ପଇସା କେବଳ ଆଜ୍ଞା। ଆଜି ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ବହୁତ ଆଲିଗେସନ୍ ଆସିଲାଣି, ଆମେ ଶୁଣିବାକୁ ପାଉଛୁ। ଇଭିନ୍ ତାଙ୍କର ଆପୋଲୋ ହସ୍ପିଟାଲ ଆଗରୁ ବନ୍ଦ ବି ହୋଇଥିଲା, କିନ୍ତୁ ତଥାପି ସରକାର ତାକୁ ଆଉ ଥରେ 8 କ'ଣ ଦେଇଛନ୍ତି, ଚଳେଇଛନ୍ତି ପୁଣି। କେଉଁ ପ୍ରକାର ମାନେ ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ? ମୁଁ ଚାହୁଁଛି ଆଜ୍ଞା, ସେ ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏବଂ ଯେଉଁ 2 ଡକ୍ଟର ଅନ୍ତରାମୀ ନନ୍ଦ ଏବଂ ଡକ୍ଟର ପ୍ରଫୁଲ୍ଲ ସାହୁ ନିରୋଚନ, ତାଙ୍କ 2 ଆଜ୍ଞା ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ ତୁରନ୍ତ ଆରେଷ୍ଟ କରି ତାଙ୍କୁ ସଜା ଦିଆଯାଉ ଆଜ୍ଞା, ଆଉ ମୋ ଝିଅକୁ ନ୍ୟାୟ ମିଳୁ। ପ୍ରାଚୀଙ୍କ ମାଆ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ଆଲୋଚନା ନେବା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ହେଲା ଆପଣଙ୍କ ଝିଅ ସେଠି ମଧ୍ୟ ଆଡମିଟ୍ ଥିଲେ, ଚିକିତ୍ସା ମଧ୍ୟ ହେଉଥିଲେ, ଏବଂ କ'ଣ ଏମିତି ହେଲା ଯେ ଆପଣଙ୍କ ଝିଅଙ୍କର ମଧ୍ୟ ମୃତ୍ୟୁ ହେଲା ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଖବର ଦେଲେ, ତାପରେ ଆପଣମାନେ ସେଠି ଯାଇଥିଲେ, ମଧ୍ୟ ବିବାଦ ମଧ୍ୟ ଲାଗି ରହିଥିଲେ, ତ କେଉଁ ପ୍ରକାର ନ୍ୟାୟ ମଧ୍ୟ ଆପଣମାନେ ଚାହୁଁଛନ୍ତି ନ୍ୟାୟ ପାଇଁ? ମୁଁ ଫାଷ୍ଟ ତ ସେଇଠି ରହିଥିଲି ଅପରେସନରୁ ଆଇସିୟୁରୁ ଭେଣ୍ଟିଲେଟର, ଭେଣ୍ଟିଲେଟର ବାଦରେ ବି 3 ପରେ ମରିଗଲା ପରେ ବି ସେମାନେ କହୁଛନ୍ତି ବଞ୍ଚିଛି। ଦ୍ୱିତୀୟରେ କହିଲେ ଯେ ଆମେ ନ୍ୟାୟ ମାନେ ଆମେ ଭୁଲ ଅସ୍ତ୍ରୋପଚାର କରିନୁ, ଯଦି ଭୁଲ ଅସ୍ତ୍ରୋପଚାର କରିନାହାନ୍ତି ତାହେଲେ ମୋ ଝିଅ ତ ମୃତ୍ୟୁ ହେଲା କାହିଁକି? ତୃତୀୟ, ଆମେ FIR ଦେଇଛୁ, FIR ଆମର ଶୁଣୁନାହାନ୍ତି, 2 FIR ଦେଲୁଣି, ଆମର ସେଥିରେ କିଛି ମାନେ ସରକାର ଶୁଣୁନାହିଁ, ପୋଲିସ ପ୍ରଶାସନ ଶୁଣୁନାହିଁ, ହସ୍ପିଟାଲକୁ ହେଲ୍ପ କରୁଛନ୍ତି ଯେହେତୁ କୋପରେଟ ହସ୍ପିଟାଲ, ତାକୁ ସରକାର ବି କିଛି ହେଲ୍ପ କରିପାରନ୍ତି। ଆମେ ଚାହୁଁଛୁ ଯେ ହସ୍ପିଟାଲ ଭିତରେ ଆପଣ ଭାଇମାନେ ଅଛନ୍ତି, କିଛି ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯେଉଁଥିପାଇଁ ଆମେ କଟକ ସହରର ଆଜି ସବୁ ଭାଇ ଭଉଣୀମାନେ ଏକାଠି ହେଇ ଯେହେତୁ ନପାରିବାରୁ କ'ଣ କଟକ ଲୋକ କମିଯିବେ ଭୁବନେଶ୍ୱରଠୁ, ନା ଭୁବନେଶ୍ୱର ଜିତିବ କଟକ ହାରିଯିବ? ଆଉ ଆମେ ଚାହୁଁଛୁ ଯେ ଆମ କଟକବାସୀ ନ୍ୟାୟ ମିଳୁ ଆମ କଟକବାସୀଙ୍କୁ, ଯେ ମୋ ଝିଅ ତ ଫେରିବନି କିନ୍ତୁ ହସ୍ପିଟାଲ ପାଇଁ କିଛି ମାନେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଛି ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛନ୍ତି ଯେଉଁମାନେ ଆସିକି ସମର୍ଥନ ଦେଇକି ଏଥିରେ ମଧ୍ୟ ସାମିଲ ଅଛନ୍ତି, ସେମାନେ ମଧ୍ୟ ପ୍ରାଚୀକୁ ନ୍ୟାୟ ଦେବାର ଦାବି ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, କ'ଣ ରହିବ ଆପଣଙ୍କ ଦାବି, ଯେହେତୁ ଆପଣମାନେ ସବୁ ସମର୍ଥନ ଦେଇଛନ୍ତି, ମଧ୍ୟ ର୍ୟାଲି କଲେ, ଆପଣମାନେ ବର୍ତ୍ତମାନ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରୁଛନ୍ତି, କ'ଣ ରହିବ ଆପଣମାନଙ୍କ ଦାବି ସବୁ କ'ଣ ରହିବ? ଦେଖନ୍ତୁ, ଦିନକୁ ଦିନ ହସ୍ପିଟାଲ ମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଭାଇଙ୍କର ଝିଅ ଭଲରେ ଯାଇଥିଲା, ସେ ଯାଇଥିଲେ ଚେକଅପ୍ କରିବା ପାଇଁକା, ତାଙ୍କ ପଇସା ଲୋଭରେ କହିଲେ ଅପରେସନ୍ କରିବା ପାଇଁକା, ହଉ ଅପରେସନ୍ କଲେ, ଅପରେସନ୍ କରି ବାପା ମାଆଙ୍କୁ ଜଣେଇବନି ଆମେ ଅପରେସନ୍ କରିଛୁ ବୋଲିକା, ଏଇଟା ତୁରନ୍ତ ସେମାନେ ଟୋଟାଲି ମିଛରେ ତାଙ୍କୁ ପଇସା ଲୋଭରେ 3 ତାକୁ ଭେଣ୍ଟିଲେଟର୍‌ରେ ପିଲା ପାଟିରୁ ରକ୍ତ ବାହାରିଲାଣି, ଭେଣ୍ଟିଲେଟର୍‌ରେ ରଖାଯାଇଛି 3 ପଇସା ଲୋଭରେ, ସାଇନ୍ କର ତାପରେ ଆମେ ଛାଡ଼ିବୁ, କ'ଣ ଇଏ କି କି ପ୍ରକାର ଭାବରେ ତାଙ୍କର ମାନସିକତା? ଡକ୍ଟରମାନେ କ'ଣ ଏଇଠି ଖାଲି ପଇସା ନେବାକୁ ବସିଛନ୍ତି? ଆଉ ରାଜ୍ୟ ସରକାର ପୁରା ଚୁପ୍ ରହିକି ଦେଖୁଛନ୍ତି, ନବୀନ ସରକାର କହୁଛନ୍ତି ମୋର 5T ସଚିବ, ଆମେ ସବୁ ଏମିତି M+ ସବୁ କରିବୁ, ଏଇଟା ହେଉଛି ତାଙ୍କର M+ କାର୍ଯ୍ୟ କହିଲେ ଆପଣ ଭାଇ? ଆମେ କଟକର ଭାଇ ଭଉଣୀମାନେ ଆଜି ଏକାଠି ହେଇଯୁ, ଆର ନ୍ୟାୟ ଆମକୁ ଦରକାର, ସେଠି ପରୀ ମରିଛି, ଏଠି ଆମ ଛୁଆକୁ ମାରିଦେଲେ, ଆରେ ତୁମେ ପଇସା ଦରକାର? ଭାଇ କହିଲେ ପଇସା ଯେତେ ଦରକାର ମୁଁ ଦେଉଛି, ମୋ ଝିଅକୁ ଫେରେଇ ଦିଅ,
ସେମାନେ ଝିଅକୁ କହିଲେ ପଇସା ନଦେଲେ ଆମେ ଭେଣ୍ଟିଲେଟରରୁ ବାହାର କରିବୁନି। ସେ କହିଲେ କେତେ ଟଙ୍କା ଦରକାର, 5 ଲକ୍ଷ ଟଙ୍କା ମୁଁ ଏଇଠି ଥୋଉଛି, ମୋ ଝିଅକୁ ଫେରାଇ ଦିଅନ୍ତୁ। ସେ ତ ଝିଅକୁ ମାରିଦେବା ଆଶାରେ ଝିଅଟା ଖେଳି ବୁଲି ହସ ଖୁସି ହେଇକି ଯାଉଛି, ଫେରୁଛି ତା ଲାଷ୍ଟ। ଆଜ୍ଞା, ସେ ଝିଅ ସାଙ୍ଗରେ ମୁଁ ବି ନିଜେ ଜାଣିଛି, ମୋତେ ବି ମାନେ ମୁଁ ଲାଷ୍ଟ ତାଠୁ ସେ ମୁଁ ଯାଇଥିଲି ତାଙ୍କ ଘରକୁ, ଚାହା ଦେଇଛି, ପିଇଛି, ଖୁସିରେ କଥାବାର୍ତ୍ତା ହେଇଛି ମୋ ସାଙ୍ଗରେ, ବହୁତ ଜଲି ଝିଅ। ଆପଣ ନିଜେ ଭାବନ୍ତୁ ଭାଇ, କି ଆପଣ ଏଇଟାର ନ୍ୟାୟ କରନ୍ତୁ। ଆମେ ସବୁ ଭାଇ ଭଉଣୀ ମିଶି ଆଜି କଟକର ବାସିନ୍ଦାମାନେ ମିଶି ଛୋଟ ଝିଅ ପାଇଁ ଆମେ ନ୍ୟାୟ ଦାବି କରିଛୁ। ଆଉ ସରକାର ଆର ଯଦି ନ୍ୟାୟ କି ସରକାରଙ୍କର ଉପରେ କୌଣସି ପଦକ୍ଷେପ ନ ନିଏ, ଆମେ ସବୁ ଭାଇ ଭଉଣୀ ମିଶି ରାଜରାସ୍ତାକୁ ଆଉ ଥରେ ଓହ୍ଲାଇବୁ। ଆର ଏଇଟାର ପ୍ରତିବାଦ ବହୁତ ଅଧିକା ବଢ଼ିବ, ଆଉ ଆନ୍ଦୋଳନର ଭୟଭୟ ହେବ, ରୂପ ତ ନିହାତି ଭୟଭୟ ରୂପ ନିଆ ହେବ। ଯେଉଁ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ଏଠାରେ ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଟକରେ ଅଛନ୍ତି, ଯେଉଁମାନେ ଆଜି ପ୍ରାଚୀକୁ ନ୍ୟାୟ ଦେବା ଦାବି ନେଇ ସେମାନେ ଏଠି କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରୁଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି ଶହୀଦ ପାର୍କରେ, ଏବଂ ପ୍ରାଚୀଙ୍କର ବାପା ମାଆ ନିଜେ ମଧ୍ୟ ରହିଛନ୍ତି, ଏବଂ ଘରୋଇ ହସ୍ପିଟାଲ ବିରୁଦ୍ଧରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ସରକାରଙ୍କୁ, ତାହା ମଧ୍ୟ ସେ ନେଉନାହାନ୍ତି, ଏବଂ ଯାହା ଅଭିଯୋଗ କରୁଛନ୍ତି ଯେଉଁ ଅବହେଳା ଯୋଗୁଁ ତାଙ୍କ ଝିଅଙ୍କ ଜୀବନ ଯାଇଛି, ସେମିତିଆ ଅବହେଳା ଯୋଗୁଁ ଅନେକ ଆର ଜୀବନ ମଧ୍ୟ ନ ଯାଉ, ସେଥିପାଇଁ ସରକାର ତାଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ମଧ୍ୟ ଅଭିଯୋଗ କରୁଛନ୍ତି, ଦାବି ମଧ୍ୟ କରୁଛନ୍ତି। ସେପଟେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଏଠି ଛିଡ଼ା ହୋଇଛନ୍ତି, ସମସ୍ତେ ପ୍ରାଚୀକୁ ନ୍ୟାୟ ଦେବା ଦାବି ନେଇ ବର୍ତ୍ତମାନ ସରକାରଙ୍କୁ ଗୁହାରି ଲଗାଇଛନ୍ତି, କି ସରକାର ଦେଖିବାକୁ ବାକି ରହିଲା ସରକାର ବା ପ୍ରଶାସନ କେବେ ସେ ଘରୋଇ ହସ୍ପିଟାଲର ଏହି ଅବହେଳା ଯୋଗୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।